ରହିବାକୁ କଷଣ ପରେ ଆକର୍ଷଣ ଆଉ ତାଙ୍କ ଚରଣର କୋମଳରେ ନିବେଦନ ପୁଣି କଣ ମତେ ସ୍ନେହର ଡୋରିରେ ବାନ୍ଧି ନେବାକୁ ଅଭୁଲା ସ୍ମୃତିରେ ହଜି ମୋ ଜୀବନକୁ ତାଙ୍କରି ବାହୁ ବନ୍ଧନରେ ବାନ୍ଧି ରଖିବାକୁ ଅଲୋଡ଼ା ଜୀବନର କଷ୍ଟ ସବୁ ତାଙ୍କ ସହିତ ବାଣ୍ଟି ନେବାକୁ ମୁଁ ଚାହେଁ ସନ୍ତୁଳିତ ଜୀବନରେ ସ୍ନେହର ଡୋରିରେ ବାନ୍ଧି ରହିବାକୁ ମୋର ଅନବରତ ଚେଷ୍ଟା ଆଜି ବିଫଳ ହୋଇଯାଇଛି କିଛି ନ ଚାହିଁ ମଧ୍ୟ ସବୁ କିଛି ହରେଇ ବସିଛି ଆଲୋକରେ ଥାଇ ମଧ୍ୟ ଅନ୍ଧକାରର ହାହାକାରକୁ ଅନୁଭବ କରୁଛି ନୀତି ମୋଟକୁ ନିମନ୍ତ୍ରଣ ଦେଇ ମଧ୍ୟ ହାରି ଯାଇଛି କାଲି ହାରିଥିଲି ତାଙ୍କ ପ୍ରେମରେ ଆଜି ସର୍ବସ୍ୱ ହରେଇ ଦେଇଛି ମୁଁ କଣ ଚାହିଁଥିଲି ଆଜିର ଅସନ୍ତୁଷ୍ଟ ଜୀବନର ବୋଝ ମୋତେ ଭରାକ୍ରାନ୍ତ କରିଛି ସ୍ନେହର ଡୋରିରେ ବାନ୍ଧି ରହିବାର ଆଶା ମଳିନ ପଡ଼ିଯାଇଛି ତୁମେ ଥିଲ ମୋର ସଫର ନାୟକ ତୁମେ ଗଲା ପରେ ନିରଳାରେ ମୁଁ ବସି ଲେଖେ କବିତା କିଏ କହେ ମୁଁ କାହା ପାଇଁ ଲେଖେ ସବୁ ନିରଳାରେ ବସି କାହିଁକି ହଜେଇ ଦେଉଛି ନିଜକୁ ଏହି ଭାବନାରେ ତୁମେ ଗଲା ପରେ ସବୁ କିଛି ସେମିତି ଅଛି ସୂର୍ଯ୍ୟଙ୍କର ଅସ୍ତ ସମୟ ବଦଳିନି ଚନ୍ଦ୍ରମାର ଶୀତଳ ସ୍ପର୍ଶ କମିନି ତାରାମାନଙ୍କର ଝଲମଲ ଆଲୋକ ମଧ୍ୟ ମଳିନ ପଡ଼ିନି କିନ୍ତୁ ମୋ ହୃଦୟରେ ଉଠିଥିବା ବେଦନା ପ୍ରଖର ହୋଇଯାଇଛି କାହାରି ଦୟାରେ ଜୀବନ ବିତେଇବାର ଆଶା କ୍ଷୀଣ ହୋଇଯାଇଛି ବେଦନା ଭରା ଜୀବନରେ କଷ୍ଟ ସହିବାର ସୀମା ଅତିକ୍ରମ କରିଯାଇଛି ମୁଁ କଣ ଚାହେଁ ଆଉ କଣ ପାଇଛି ଅସନ୍ତୁଳିତ